ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନା ଦେବେ। ସେତିକି ଏବେ ଆମର ମାନସିକ ଅବସ୍ଥା ଠିକ ନାହିଁ। କାଲି ଅପେକ୍ଷା ଆଜି ଏଫ୍ଆଇଆର୍। ପ୍ରତାରକ ପ୍ରେମିକ ବିଜେଡି ବିଧାୟକଙ୍କ ନାଁରେ ଜଗତସିଂହପୁର ଥାନାରେ ଏଫ୍ଆଇଆର୍ ଦେଲେ ପ୍ରତାରିତା ପ୍ରେମିକା ସୋମାଲିକା। ବିବାହର ପ୍ରତିଶ୍ରୁତି ଦେଇ ଠକି ଦେଇ କୁଆଡ଼େ ପଳେଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଗତକାଲି ଜଗତସିଂହପୁର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ବିଜେଡି ବିଧାୟକ କୋର୍ଟ ମ୍ୟାରେଜ୍ କରିବାକୁ ଆସିନଥିଲେ। ପୂର୍ବ ନିର୍ଦ୍ଧାରିତ ଚୁକ୍ତି ମୁତାବକ ଜୁନ୍ 17ରେ ସୋମାଲିକାଙ୍କୁ ଆଇନସମ୍ମତ ନିଜର ପତ୍ନୀ ଭାବେ ଗ୍ରହଣ କରିଥାନ୍ତେ ବିଜୟ ଶଙ୍କର। ସକାଳେ କୋର୍ଟ ମ୍ୟାରେଜ୍ ଆଉ ସଞ୍ଜବେଳା ହୋଇଥାନ୍ତା ରିଙ୍ଗ ସେରିମନି, ହେଲେ କଥା ଦେଇ କଥା ରଖିଲେନି ବିଧାୟକ। ପ୍ରାୟ 3 ଘଣ୍ଟା ଅପେକ୍ଷା କରି ସୋମାଲିକା ଓ ତାଙ୍କ ପରିବାର ସଦସ୍ୟ ଘରକୁ ଫେରିଥିଲେ। ପ୍ରତିଶ୍ରୁତି ଭାଙ୍ଗିଥିବାରୁ ଆଜି ସକାଳେ ସୋମାଲିକା ଜଗତସିଂହପୁର ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏତଲାରେ ବିଧାୟକଙ୍କ ନାଁରେ ଠକେଇ ଓ ପ୍ରତାରଣା ଭଳି ସାଂଘାତିକ କଥା ଦର୍ଶାଇଛନ୍ତି। ବିଧାୟକଙ୍କ ସମ୍ପର୍କୀୟ ତାଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ସେ ଲିଖିତ ଭାବେ ଜଣାଇଛନ୍ତି। ଗତ ମେ 17 ତାରିଖରେ ବିଜୟ ଶଙ୍କର ଓ ସୋମାଲିକା ନିଜ ନିଜ ଓକିଲଙ୍କ ସହିତ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବଶ୍ୟକୀୟ କାଗଜପତ୍ର ସହିତ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଉଭୟଙ୍କ ଆବେଦନକୁ ସବ୍ ରେଜିଷ୍ଟ୍ରାର ଗ୍ରହଣ କରି 30 ଦିନ ସମୟ ଦେଇଥିଲେ। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ଜୁନ୍ 17 ଅର୍ଥାତ୍ ଗତକାଲି ବିବାହ ପଞ୍ଜୀକରଣ ଓ ସନ୍ଧ୍ୟାରେ ନିର୍ବନ୍ଧ ପାଇଁ ସ୍ଥିର ହୋଇଥିଲା। କିନ୍ତୁ ବିଧାୟକ ତାଙ୍କ ଅସଲ ଖୋଇ ଦେଖାଇଦେଲେ, କଲେ ତ କଲେ ନାଁ ଗାଁ ପକେଇଲେ, ପ୍ରଥମେ ଅନୁଭବ ଆଉ ଏବେ ବିଜୟ ଶଙ୍କର। ପ୍ରେମ ପ୍ରତାରଣା ଆଉ ଏକ୍ସଟ୍ରା ମ୍ୟାରିଟାଲ ଏଫ୍ଆଇଆର୍ ପାଇଁ ବିଜେଡି ଦଳର ନାକ କାଟିଦେଲେ ବୋଲି କଥା ଉଠିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।